जगन्नाथ महाप्रभुଙ୍କ ସ୍ଥାନ ରୂପେ ସାରା ବିଶ୍ୱରେ ପ୍ରସିଦ୍ଧ ଅଟେ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ଓଡ଼ିଶାର ସବୁ ପର୍ବପର୍ବାଣୀ ମଧ୍ୟରେ ଶାମ୍ବ ଦଶମୀ ଅନ୍ୟତମ। ପ୍ରଥମେ ଆସନ୍ତୁ ଜାଣିବା ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ। ଶାମ୍ବ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଏବଂ ସେ ବହୁତ ସୁନ୍ଦର ଥିଲେ। ଥରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ପୁରରେ ଥିବା ସମୟରେ ଶାମ୍ବ ଭିତରକୁ ପଶିଯାଇଥିଲେ। ତେଣୁ ଶ୍ରୀକୃଷ୍ଣ ରାଗିକରି ତାଙ୍କୁ ଅଭିଶାପ ଦେଇଥିଲେ ଯେ ତୁମର ଏ ସୁନ୍ଦର ରୂପ କଦାକାର ହୋଇଯାଉ। ଯାହାଫଳରେ ଶାମ୍ବଙ୍କର ଏ ସୁନ୍ଦର ରୂପ କୁତ୍ସିତ ହୋଇଯାଇଥିଲା ଏବଂ ସେ କୋଷ୍ଠବ୍ୟାଧି ରୋଗରେ ପୀଡ଼ିତ ହୋଇଯାଇଥିଲେ। କୋଷ୍ଠବ୍ୟାଧି ରୋଗରେ ପୀଡ଼ିତ ହୋଇ ବହୁତ କଷ୍ଟ ପାଉଥିଲେ। ଏହି ରୋଗରୁ ରକ୍ଷା ପାଇବା ପାଇଁ ସେ ନିଜର ପିତା ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ଶରଣ ପଶିଲେ ଓ ଏହାର ଉପାୟ ପଚାରିଲେ। ଶ୍ରୀକୃଷ୍ଣ ତାଙ୍କୁ ସୂର୍ଯ୍ୟଦେବଙ୍କୁ ପୂଜା କରିବା ପାଇଁ ସୂର୍ଯ୍ୟ ମନ୍ଦିର କୋଣାର୍କକୁ ପଠାଇଥିଲେ।